ବାପା ମାଙ୍କ ସୁନା ପୁଅ ବିନୋଦ ଆଖି ଆଗରେ ଚୁରମାର ହୋଇଗଲା ସ୍ୱପ୍ନ। କଟକ କିଶନନଗର ବରିମୁଣ୍ଡା ଅଞ୍ଚଳର ବିନୋଦିନୀ ନନ୍ଦୀ ପିଲାବେଳୁ ବେଶ ଭଲ ପାଠ ପଢ଼ୁଥିଲେ। ପିଲାଟି ବେଳୁ ବିନୋଦଙ୍କ ସ୍ୱପ୍ନ ଥିଲା ବାପା ମାଙ୍କ କଥା ବୁଝିବେ, ସେମାନଙ୍କ ପାଇଁ ଆଶା ବାଡ଼ି ପାଲଟିବେ। ଏଥିପାଇଁ ଖୁବ୍ ପରିଶ୍ରମ କରୁଥିଲେ ବିନୋଦ। ବିକମ୍ ପାସ୍ କରିବା ପରେ କନ୍ଦରପୁର ବଜାରରେ ଖୋଲିଥିଲେ ଚପଲ ଦୋକାନ। ବେଶ ଦୁଇ ପଇସା ରୋଜଗାର କରୁଥିଲେ, ହସ ଖୁସିରେ ଚଳୁଥିଲା ପରିବାର। ମାତ୍ର ଏହି ଖୁସି ବେଶୀ ଦିନ ରହିନଥିଲା। 29 ବର୍ଷୀୟ ବିନୋଦଙ୍କର ଦୁଇଟି ଯାକ କିଡ଼ନୀ ଫେଲ୍ ହୋଇଯାଇଛି, ଫଳରେ ବିନୋଦଙ୍କ ସ୍ୱପ୍ନ ମାଟିରେ ମିଶିଯାଇଛି। ସିଏ ମୋର ଏକମାତ୍ର ବଡ଼ ପୁଅ, ରୋଜଗାରିଆ ପୁଅ, ଆଉ ମୋର ଆର୍ଥିକ ସମ୍ବଳ କିଛି ନାହିଁ। ଯାହା ଥିଲା ଜମିବାଡ଼ି ସବୁ ପୁଅ ପିଛାରେ ବିକ୍ରି କରି ଖର୍ଚ୍ଚ କରିସାରିଲେଣି, ଆଉ କିଛି ନାହିଁ। ମୁଁ ଏତିକି ଅନୁରୋଧ କରି କହୁଛି, ସରକାର ସହାୟତା କିଛି ମିଳିଲେ ମୋ ପୁଅର କିଡ଼ନୀଟିଏ ପକେଇବାକୁ। ପୁଅର ଚିକିତ୍ସା ପାଇଁ ପରିବାର ଲୋକେ ବ୍ୟଥିତ ହୋଇପଡ଼ିଛନ୍ତି। ବାପା ମାଙ୍କର କିଡ଼ନୀ ବିନୋଦଙ୍କ ସହ ମିଶୁନଥିବା ଯୋଗୁଁ ଏବେ କିଏ ଦେବ ତାଙ୍କୁ କିଡ଼ନୀ ତାହା ନେଇ ଚିନ୍ତାରେ ବାପା ମା। ପୁଅର ଏପରି ଅବସ୍ଥା ଦେଖି ଉଭୟ ଧୈର୍ଯ୍ୟହରା ହୋଇଯାଇଛନ୍ତି। ବିନୋଦଙ୍କ ବାପା ରଙ୍ଗମଞ୍ଚରେ କାମ କରନ୍ତି, ପୁଅର ଚିକିତ୍ସା ପାଇଁ ନିଜର ଜମି ବାଡ଼ି ମଧ୍ୟ ବିକ୍ରି କରିସାରିଲେଣି। ହେଲେ ପୁଅର ଚିକିତ୍ସା ପାଇଁ ତାଙ୍କ ପାଖରେ ଆଉ ଅର୍ଥ ନାହିଁ। ପୁଅ କେମିତି ବଞ୍ଚିବ, ସେ ଦେଖିଥିବା ସ୍ୱପ୍ନ କେମିତି ପୂରଣ ହେବ, ସେ ନେଇ ଦୁଃଖରେ ଏବେ ଭାଙ୍ଗି ପଡ଼ିଛନ୍ତି ବିନୋଦଙ୍କ ବାପା। ବାସ୍ ସରକାରଙ୍କ ସାହାଯ୍ୟ ମିଳିପାରିଲେ ବିନୋଦଙ୍କ ଚିକିତ୍ସା ହୋଇପାରିବ, ଆଉ ପୁଣି ହସି ଉଠିବେ ବୋଲି ଏହି ଆଶା ରଖି ସରକାରଙ୍କ ପାଖେ ଗୁହାରି କରିଛନ୍ତି ବିନୋଦଙ୍କ ବାପା। ଆମର ବି ପଜିଟିଭ ମୋ ପୁଅର ବ୍ଲଡ଼, ତେଣୁ ବି ପଜିଟିଭ ଡୋନର ଆମ ବାପା ମାଆଙ୍କର ହେଉନି, ମିଶୁନାହିଁ। ତେଣୁ ମୁଁ ଅନୁରୋଧ କରୁଛି ଏଇ ଅର୍ଗସ ମାଧ୍ୟମରେ, କେହି ଜଣେ ସହୃଦ ବ୍ୟକ୍ତି ଚାହାନ୍ତି ଯଦି ବି ପଜିଟିଭ କିମ୍ବା ଓ ପଜିଟିଭର କିଡ଼ନୀ ଦେବା ପାଇଁ, ତାହେଲେ ମୋ ପୁଅଟି ବଞ୍ଚିଯାଆନ୍ତା ଗୋଟିଏ କିଡ଼ନୀ। ସରକାରଙ୍କୁ ବି ଅନୁରୋଧ କରୁଛି କି ଆର୍ଥିକ ସାହାଯ୍ୟ ଏ ବାବଦରେ ଯଦି କିଛି ଆମକୁ ସାହାଯ୍ୟ ମିଳନ୍ତା ତାହେଲେ ଆମେ ବହୁତ ଚିର। ଯଦି ଆପଣ ବି ବିନୋଦଙ୍କୁ କିଛି ସାହାଯ୍ୟ କରିବାକୁ ଚାହୁଁଥିବେ ତାହେଲେ ତଳେ ଦିଆଯାଇଥିବା ବିନୋଦଙ୍କ ନମ୍ବରରେ ଯୋଗାଯୋଗ କରିପାରିବେ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ବିଦ୍ୟୁତ୍ ପ୍ରଭା ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।